ಶೀಳಾದ್ರೌ ಶಂಖ ಮಧ್ಯೆ ಸತದಳ ಕಮಳೆ ರತ್ನ ಸಿಂಹಾಸನಸ್ಥಂ ಸರ್ವಾಳಂ ಕಾರಯುಕ್ತಂ ನವಘನ ರುಚಿರಂ ಸಂಯುಕ್ತಂ ಚಗ್ರಜೇನಂ ಭದ್ರಾಯಾಂ ವಾಮಭಾಗೇ ರಥಚರಣಯುತಂ ಬ್ರಹ್ಮರುದ್ರೇಂದ್ರವಂದ್ಯಂ ದೇವಾನಂ ಸಾರಮೀಶಂ ಸಜನ ಪರಿವೃತಂ ಬ್ರಹ್ಮದಾರೋ ನಮಾಮಿ ಬ್ರಹ್ಮದಾರೋ ನಮಾಮಿ ಕರ್ಪೂರಗೌರಂ ಕರುಣಾವತಾರಂ ಸಂಸಾರಸಾರಂ ಭುಜಗೇಂದ್ರಹಾರಂ ಸಂಸಾರಸಾರಂ ಭುಜಗೇಂದ್ರಹಾರಂ ಸದಾ ವಸಂತಂ ಹೃದಯಾರವಿಂದೇ ಸದಾ ವಸಂತಂ ಹೃದಯಾರವಿಂದೇ ಭವಂ ಭವಾನೀ ಸಹಿತಂ ನಮಾಮಿ ಭವಂ ಭವಾನೀ ಸಹಿತಂ ನಮಾಮಿ ಭವಂ ಭವಾನೀ ಸಹಿತಂ ನಮಾಮಿ ನೀಳಾಂಬುಜಸ್ಯಾಮಲಕೋಮಲಂಗಂ ಸೀತಾಸ್ಮಾರೋಪಿತವಾಮ ಭಾವಂ ಬಾಣೋ ಮಹಾಸಾಯಕಚಾರುತಾಪಂ ನಮಾಮಿ ರಾಮಂ ರಘುವಂಶನಾಥಂ ನಮಾಮಿ ರಾಮಂ ರಘುವಂಶನಾಥಂ ಮಾರುತತುಲ್ಯವೇಗಂ ಜಿತೇಂದ್ರಿಯಂ ಬುದ್ಧಿಮತಾಂಬರೀಷಂ ವಾತಾತ್ಮಜಂ ವಾನರಜೋತ್ಥಮುಖ್ಯಂ ವಾತಾತ್ಮಜಂ ವಾನರಜೋತ್ಥಮುಖ್ಯಂ ಶ್ರೀರಾಮದೂತಂ ಶರಣಂ ಪ್ರಪದ್ಯೆ ಶ್ರೀರಾಮದೂತಂ ಶರಣಂ ಪ್ರಪದ್ಯೆ ಶ್ರೀರಾಮದೂತಂ ಶ್ರೀರಾಮದೂತಂ ಶರಣಂ ಪ್ರಪದ್ಯೆ. ಭಗವಾನ್ ಪರಂಬ್ರಹ್ಮ ಪರಮಾತ್ಮ ರಹಿಛಂತಿ ಜಳಂಧರಪುರರೆ. ಪದಧ್ಯರ ಆಪಣಮಾನೆ ಶುಣುತಿಲೆ, ಜಳಂಧರ ಪಾಖರೆ ಭಗವಾನ್ ಅಟಕಿ ರಹಿಯಾಇಚಂತಿ. ನಿಜ ವರ ಪ್ರದಾನ ಕರಿ, ನಿಜ ಸ್ವೀಕೃತಿ ದೇ. ಆಉ ಭಗವಾನ್ ಯೋಠಿ ಲಕ್ಷ್ಮೀ ಸೈಠಿ, ଭଗବାନ ଯେଉଁଠି ନାରାୟଣ ସେନା ସେଇଠି. ତେଣୁ ସମ୍ପୂର୍ଣ୍ଣ ବୈକୁଣ୍ଠର ଯେତକ ପରିକର ସମସ୍ତେ ଜଳନ୍ଧର ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି. ତେଣୁ ଦେବତାମାନଙ୍କ ଭିତରେ ବିଚାର ପଡ଼ିଛି, ଦେବରାଜ ଇନ୍ଦ୍ର ସକଳ ଦେବତାମାନଙ୍କୁ ବସେଇ, ମୁନି ଋଷିମାନଙ୍କୁ ବସେଇ ଆଲୋଚନା କରୁଛି କ'ଣ କରିବା. ଅଷ୍ଟମ ଅଧ୍ୟାୟରେ, ପଦ୍ମ ପୁରାଣ ଉତ୍ତରାଖଣ୍ଡର ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ହେଉଛି, ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜାଗେ ଏ ଅନ୍ତେ ଗଲା କେତେ କାଳ ଦିନେକ ସ୍ୱର୍ଗେ ସୁରପାଳ ସକଳ ଦେବ ତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନି ଦେବ ସାଇ କହନ୍ତି ଦେବ ପୁରନ୍ଦର ଭୂମୁନି ଶୁଣ ଦୁଃଖ ମୋର ଆମ୍ଭର ପ୍ରଭୁ ନାରାୟଣ ତାଙ୍କ ବିଭୂତି ଦେବଗଣ ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସଦେହ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀକୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟ ପୁରେ ଯାଇ. ସକଳ ଦେବତାମାନଙ୍କୁ ବସେଇ ଇନ୍ଦ୍ର କହୁଛନ୍ତି, ଆମରି ପାଇଁ ଆମରି ଯୋଗୁ ଭଗବାନ ବୈକୁଣ୍ଠନାଥ ବୈକୁଣ୍ଠାଧିପତି ପରମବ୍ରହ୍ମ ପରମାତ୍ମା ଶ୍ରୀ ଭଗବାନ ବିଷ୍ଣୁ ଆମକୁ ସୁଖ ଦେବାକୁ ଯାଇ ଆମ ପାଇଁ ଜଳନ୍ଧର ପାଖରେ ବନ୍ଦୀ ହେଲା ପରି ରହିଯାଇଛନ୍ତି. ତେଣୁ ଦେବତାମାନେ ଆମେ କ'ଣ କରିବା, କି ବିଚାର କରିବା? ନାରଦ ମୁନିକି ସମସ୍ତେ କହିଛନ୍ତି, ହେ ନାରଦ, ତମେ ହେଉଛ ଦେବର୍ଷି,
ତମେ ହେଉଛ ସକଳ ଋଷିମାନଙ୍କ ଭିତରେ ମୌଢ଼ ମଣି, ତେଣୁ ହେ ନାରଦ ତୁମେ ଏଥିରୁ ଆମକୁ ଉପାୟ ବତାଅ, ରାସ୍ତା ବତାଅ, କାରଣ ସାଧୁ ହି ରାସ୍ତା ବତାଏ, ସନ୍ଥ ଭଗବନ୍ତର ଆଡ୍ରେସ୍ ଦିଏ। ଆତ୍ମା ପରମାତ୍ମାର ସମ୍ପର୍କକୁ, ଆତ୍ମାକୁ ପରମାତ୍ମା ପାଖରେ ମହାତ୍ମା ପହଞ୍ଚେଇ ଦିଏ। ତେଣୁ ହେ ମହାତ୍ମା ନାରଦ ଆପଣ ଆମକୁ ରାସ୍ତା ବତାନ୍ତୁ, ରାସ୍ତା ବତାନ୍ତୁ, ରାସ୍ତା ବତାନ୍ତୁ। ଲକ୍ଷ୍ମୀ ସହିତ ଲକ୍ଷ୍ମୀପତି ବୈକୁଣ୍ଠ ତ୍ୟାଗ କରିବାରୁ, ତାଙ୍କର ଚରଣ ସେବାରୁ ଆମେ ବଞ୍ଚିତ ହେଲୁ। ଆମ ଶରୀର ଥାଇ କି ଲାଭ, ତେଣୁ ହେ ନାରଦ ଆମର ଏକମାତ୍ର ଭରସା ତୁମରି ଉପରେ, ତେଣୁ ତୁମେ ଚିନ୍ତା କରି ଏ ବିପତ୍ତିରୁ ଆମକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର କହୁଛନ୍ତି। ମୋହ ସମ୍ପଦେ ସମତୁଲେ କେତୁ ଶ୍ରେଷ୍ଠ ହେବ ବୋଲି ତୁମକୁ ପୁଛ ଇଏ ମନ୍ତ ଈଶ୍ୱର ସମ୍ପଦ ତାବତ ଯେ ପ୍ରଭୁ ଦୁଷ୍ଟ ଦର୍ପରେ ତାଙ୍କୁ ରଖିଲା ନେଇ ଘରେ ଆଉ ତୁମ୍ଭଙ୍କୁ କିସ ଗତି ଏକା ଅଛନ୍ତି ଉମାପତି ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ ଏକଥା ହୁଅ ଇ ଯେ ମନ୍ତେ ଘୁମୁନି ଭିଆଅ ତୁରିତେ। ଦେବତାମାନେ କହିଲେ ହେ ନାରଦ ଭଗବାନ ତ ସିଆଡ଼େ ରହିଗଲେ, ଆଉ ଜଣେ ମାତ୍ର ଅଛନ୍ତି ଯିଏ ଆମକୁ ଏ କବଳରୁ ଏ ଦୁଃଖରୁ ରକ୍ଷା କରିପାରିବେ, ସିଏ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର। ତେଣୁ ହେ ମୁନି ତୁମେ ଟିକେ ଚେଷ୍ଟା କଲେ ଏ କାର୍ଯ୍ୟ ସମ୍ଭବ ହେବ, ତେଣୁ ତମେ ଏମିତି ଚେଷ୍ଟା କରିବ ଯେମିତି ଭଗବାନ ଶଙ୍କର ଆଉ ଜଳନ୍ଧର ଭିତରେ ପ୍ରବଳ ଯୁଦ୍ଧ ହେବ। ତେଣୁ ଦିନେ ନାରଦ ଋଷି ନିଜ ବୀଣବାଦନ କରି କରି ଭଗବାନଙ୍କର ଗୁଣକୀର୍ତ୍ତନ କରି କରି ଆସି ପହଞ୍ଚିଲେ ଜଳନ୍ଧରପୁରରେ। ଜଳନ୍ଧର ଦେଖିଲା ନାରଦ ମୁନି ଆସିଛନ୍ତି, ଏବଂ ନାରଦ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଦେବତାଙ୍କର ପ୍ରିୟ ଏବଂ ରାକ୍ଷସଙ୍କର ମଧ୍ୟ ପ୍ରିୟ। ଏଭଳି ଏକ ଋଷି ଶ୍ରୀ ନାରଦ, ଯାହାକୁ ଦେବତାମାନେ ବି ମୁଣ୍ଡିଆ ମାରନ୍ତି ଆଉ ରାକ୍ଷସମାନେ ବି ମୁଣ୍ଡିଆ ମାରନ୍ତି। ନାରଦ ଋଷି ମିଛ କୁହନ୍ତି ନାହିଁ, କିନ୍ତୁ ସତ୍ୟତା ଭିତରେ ଏମିତି ଲଗେଇ ଦିଅନ୍ତି। ଆ ତେଣୁ ନାରଦ ପହଞ୍ଚିଲେ ଏବଂ ନାରଦଙ୍କୁ ଦେଖି ପଦଧୌତ କରେଇ ତାଙ୍କୁ ଆସନରେ ବସେଇ ସୁନ୍ଦର ମିଷ୍ଟ ସଫଳ ପକ୍ୱ ଫଳ ଖାଇବାକୁ ଦେଇ ଜଳନ୍ଧର ପଚାରିଲା, ଗୋସେଇ ଇଏ ମୋର ଦ୍ୱିତୀୟ ବୈକୁଣ୍ଠ ଯେଉଁଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିରାଜମାନ, ଯେଉଁଠି ସ୍ୱୟଂ ନାରାୟଣୀ ସେନା ବିରାଜମାନ, ଆଜି ଏ ପୁରୀ ଆପଣଙ୍କୁ କେମିତି ଲାଗୁଛି, ମୋର ଏ ମର୍ତ୍ତ୍ୟମଣ୍ଡଳ ଜଳନ୍ଧର ରାଜ୍ୟ ଆପଣଙ୍କୁ କେମିତି ଲାଗୁଛି କହନ୍ତୁ, ଶ୍ରୀମୁଖରେ ବର୍ଣ୍ଣନା କରନ୍ତୁ। ନାରଦ କହିଲେ ଜଳନ୍ଧର ସବୁ ଠିକ ଅଛି, ଆରେ ଗୋଟେ ଜିନିଷ ନଥିଲେ ତା ସୁନ୍ଦର ଦେଖାଯାଏନି, ତୋର ଏଠି ସବୁ ଅଛି କିନ୍ତୁ ମଣି ନାହିଁ, ମଣି ନାହିଁ, ମଣି ନାହିଁ। ଜଳନ୍ଧର ପଚାରିଲା କହିଲା ମାଗୁସି ମଣି ନାହିଁ ମାନେ, କହିଲା ଆରେ ମଣି ନାହିଁ, କହିଲେ କୋଉ ମଣି, କହିଲେ ରମଣୀ ମଣି, ଯୋଉ ରମଣୀ ଥିଲେ ପୁରା ସୁନ୍ଦର ଦେଖାଯାଆନ୍ତା ସେ ରମଣୀ ତୋ ପୁରରେ ନାହିଁ। ଜଳନ୍ଧର ତଥାପି ବୁଝିପାରିଲାନି, କହିଲା କୋଉ ରମଣୀ କଥା ଆପଣ କହୁଛନ୍ତି, କହିଲେ ଯାବତ ରତ୍ନ ଏଥେ ଅଛି ଏକଥା ବି ଲେଖିଅଛି ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି, ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି, ତେଣୁ ଏ ଯାବତ ସମ୍ପଦ, ତେଣୁ ଏ ଯାବତ ସମ୍ପଦ ତିନି ଭୁବନୀ ରାଜପଦ, ଏଣୁ ଏ ନଦୀ ସଇ ଶୋଭା କେଶ ବିହୀନେ ଜେନେ ଗଭା, କେଶ ବିହୀନେ ଜେନେ ଗଭା, କେଶ ବିହୀନେ ଜେନେ ଗଭା, ନେତ୍ର ବିହୀନେ ଅନ୍ଧକାର
যুবতী বিনে জেনে ঘর শুণ রাজন সিন্ধু বচ এণু সম্পদ তোর তুচ্ছ গলা রে যুবতী বিনে জেনে ঘর নেত্রবিহীনে অন্ধকার ঘর অছি যদি ঘরণী নাই যুবতী নাই সে ঘর আনন্দ প্রদান করে না আরে যদি কেশ নাই সে গভা সুন্দর দেখা যায় না তেমন জলন্ধর আরে তোর যেতে রমণী রক্ষিছু তা ভিতরে রমণী মণি নাই জলন্ধর কইলা রাজন এ রাজর্ষি হে মহর্ষি হে দেবর্ষি আপনি এ কোন কৌচন্তি অনেক সুন্দরী কন্যাকে মুই আবিতর রকিছি মোর ভৌণী হচ্ছে সর্বশ্রেষ্ঠ সুন্দরী লক্ষ্মী হসিলে নারদ কেলারে ঠিক কথা কইছু যে কিন্তু তু প্রকৃত সুন্দরী এপর্যন্ত দেখি নাও সুন্দরতা তৈরি করিবা পাই ভগবান বিষ্ণু কো ওটে পরম সুন্দরী নারী কে সমর্পিত করিবা পাই ভগবান ব্রহ্মা শহে বর্ষ কাল সমস্ত সৌন্দর্যকু সুন্দরতাকু আনি গোটে মূর্তি তৈরি করিবা পাই তৈরি কলে শহে বর্ষ কাল লাগিকি তৈরি কলে যে সে সুন্দর দেখা গলানি তাকু সমুদ্রকু হোপাড়ি দেলে সেই সমুদ্রর লক্ষ্মী বাহারিলা সেই হচ্ছে অসুন্দর তার মূর্তিমন্ত হচ্ছে লক্ষ্মী যে টেরি হয়েগলা তেণু তু প্রকৃত সুন্দরী দেখিনু দেখিবু যদি যা কোটি দেখিবু জানিছু কৈলাসকু যা যোঠি মহাত্যাগী পরম বৈরাগী জটাজুট বিমণ্ডিত ভস্ম বিলেপিত শঙ্করঙ্কর কোলেরে বিরাজমান করিথিব শঙ্কর যাহাকু কোলেরে বসেইথিবে সেই রমণী হচ্ছে রমণী মণি অপূর্ব কমনীয় সুন্দরী তাঁকরি পাখকু যা তাকু থরে দেখে তাকু যদি তো রাজরে আনি রখিবু তাকু যদি তু প্রাপ্তি করি যিবু তাহলে তোর রাজ্য সুন্দর দেখা যিবু পারিবু জলন্ধর কহিলা আউ মতে কিয়ে সে অছি আরে মো অজেয় অমর যদি ভগবান নিজে মতে পারিলে নাহি তাহলে ইন্দ্র শ্রী শঙ্কর কেতে মাত্র তেণু আজি লোক পঠেইবি আও ঘরণীকি ইন্দ্র শ্রী গৌরীকি নেই আসি নারদঙ্ক ঠারু একথা শুনি জলন্ধর পরম তেজস্বী এবং রাক্ষস মানক ভিতরে যে অজর এবং অমর বর পাই যাইছি সেই অমর বর পাইলা বালা রাহুকু পঠেইলা কলা রাহু তু যা ভগবান শঙ্করঙ্ক পাখেরে পৌঁছিবু সে শঙ্করকু কইবু মু জলন্ধর পঠেইছি জনে বাবাজি বেশে থাই তপস্যা করুথবা তপস্বী কোন সুন্দর রমণী রাখিবা উচিত তেণু সে সুন্দরী মো পাখে রহব তাকে সে পঠাই দেব তপস্যারে নারী হচ্ছে বিঘ্ন রূপা তেণু ইয়াকু জলন্ধরকু দেই সে তার কৈলাসে তপস্যা করিব একথা কহিবু যেতবে এই কথা রাহু যাই পৌঁছিছি জলন্ধরর কথা অনুসারে রাহু সেটারে পৌঁছিছি এবং রাহু ভগবান শঙ্করঙ্কু এই কথা যেতবে কইছন জলন্ধরর কথাটাকু যেতবে রাহু ভগবান শঙ্করঙ্কু বুঝাই দেইছন্তি ভগবান কুপিত হইকিরি ক্রোধিত হইকিরি কইলা রেড়ে আস্পর্ধা আরে রাহু তু ফেরে তো বাক্যের কথা কহি পারু তেণু দেখ এই মোর যে অস্ত্র আজি তোর উপরে প্রয়োগ করি বলে ক্রোধরে তৃতীয় নেত্রর ঘোর নৃসিংহ রূপ বিরাজমান করে ধারণ করি রাহু উপরে প্রহার করিবা পে আরম্ভ কলে রাহু জানিছি ভগবান শঙ্কর হচ্ছেন আশুতোষ এবং রাহুকু ভগবান শঙ্করঙ্কু মনেইবা পাই খুশি করে দেওয়া পাই প্রার্থনা করে কহুছি এ ভগবান শঙ্কর আপনকু এতিকি প্রার্থনা করুছি মু জনে জাতিরে ব্রাহ্মণ আর মু হচ্ছি দূত মু দোষী নুহে মু মনর কথা কইনি মতে জনে পঠেইছিলা তা বাক্যটা মু কই দেইছি ইয়ে মো ইচ্ছা নুহে ইয়ে জলন্ধরর ইচ্ছা মু কেবল প্রকাশ করিছি যেহেতু মু জাতিরে ব্রাহ্মণ মতে বধ উচিত নুহে
ଆଉ ଦୂତକୁ ମଧ୍ୟ ବଧ କରିବା ଉଚିତ ନୁହେଁ, ଶାସ୍ତ୍ରୀ ନିୟମ ଅଛି। ରାବଣ ଦରବାରରେ ବିଚାର ହେଲା ସେଦିନ, ଏ ଲଙ୍କା ପୋଡ଼ା ମାଙ୍କଡ଼କୁ କି ଦଣ୍ଡ ଦିଆଯିବ। ବିଭୀଷଣ କହିଥିଲେ, କହିଲେ ପ୍ରଭୁ ଦୂତକୁ ମାରିବା ଶାସ୍ତ୍ରରେ ନିୟମ ବିରୁଦ୍ଧ। ଆନ ଦଣ୍ଡ କଛୁ କରିୟ ଗୋସାଇ, ଆନ ଦଣ୍ଡ କଛୁ କରିୟ ଗୋସାଇ, ତନ୍ତ୍ର କହି ଏ ଦୃଢ଼ ପତି ଭାଇ, ଶ୍ରୀରାମ ଜେ ରାମ ଜୟ ଜୟ ରାମ, ଶ୍ରୀରାମ ଜେ ରାମ ଜୟ ଜୟ ରାମ। ହେ ପ୍ରଭୁ ଆନ ଦଣ୍ଡ କଛୁ କରି ଆନ ଦଣ୍ଡ ଦିଅ, କାରଣ ମୃତ୍ୟୁଦଣ୍ଡ ଦୂତକୁ ଦିଆଯାଏ ନା। ଆଜି ସେଇ କଥା ଯେତେବେଳେ ରାହୁ କହୁଛି, ଜଳନ୍ଧରର କଥା ମୁଁ କହୁଛି, ହେ ଭଗବାନ ଏବଂ ଭଗବାନଙ୍କୁ ସ୍ତୁତି କରୁଛି, ଭଗବାନ ଶ୍ରୀ ଶଙ୍କରଙ୍କୁ ସ୍ତୁତି କରୁଛି। ଡିବି ଡିବି ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ବାଜେ, ଗଲା ମେ ମୃଗ ମାଲା ଆଉ ଗଲା ମେ ମାର୍ଗ ଥାଲା, କର ତେରି ଜଟା ମେ ବହତି ହେ ଗଙ୍ଗ ବାଲା, ଶଙ୍କର ତେରି ଜଟା ମେ ବହତି ହେ ଗଙ୍ଗ ଧାରା, ଶଙ୍କର ତେରି ଜଟା ମେ ବହତି ହେ ଗଙ୍ଗ ଧାରା। ଡିବି ଡିବି ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ବାଜେ, ହାତ ମେ ତ୍ରିଶୂଲ ଭାଲା, ହାତ ମେ ତ୍ରିଶୂଲ ଭାଲା, ଗଲେ ମେ ନାଗ ମାଲା, ଗଲେ ମେ ନାଗ ମାଲା, ଗଲେ ମେ ନାଗ ମାଲା, ଅନ୍ତର ଜାମି ଜାଲା। ଡିବି ଡିବି ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ବାଜେ, ମହିମା ତେରା ଅପାରା, ମହିମା ତେରା ଅପାରା, ଶଙ୍କର ତେରି ମତେ ମେ, ଶଙ୍କର ତେରି ଜଟା ମେ ବହତି ହେ ଗଙ୍ଗ ଧାରା, ଶଙ୍କର ତେରି ଜଟା ମେ ବହତି ହେ ଗଙ୍ଗ ଧାରା, ମହିମା ତେରି ଅପାରା। ତେଣୁ ହେ ଭଗବାନ ଶଙ୍କର, ଆପଣଙ୍କର ମହିମା ହେଉଛି ଅପାର ମହିମା, ମୋତେ କ୍ଷମା କର, କ୍ଷମା କର, କ୍ଷମା କର, ହେ ଆଶୁତୋଷ କ୍ଷମା କର। ଭଗବାନ ଶଙ୍କର କ୍ଷମା କରିଦେଲେ ଏବଂ ରାହୁ ଶିବଙ୍କ ପାଖରୁ ଜଳନ୍ଧରଙ୍କ ନିକଟକୁ ଆସିଛି ଏବଂ ଜଳନ୍ଧରଙ୍କ ନିକଟରେ ପହଞ୍ଚିବା ପରେ ଭଗବାନ ରାହୁକୁ ଶୀଘ୍ର ଚାଲିଯା ବୋଲି କହିଛନ୍ତି। ରାହୁ ଜଳନ୍ଧରଙ୍କ ନିକଟକୁ ପହଞ୍ଚି ଯାଇଛି ଏବଂ ଭଗବାନ ଶଙ୍କର ଆଜି ଅପେକ୍ଷା କରିଛନ୍ତି, ୟା ପରେ ନିଶ୍ଚିତ ଭାବରେ ଗୋଟେ ଅଘଟଣ ଘଟିବାକୁ ଆସୁଛି। ଦେଖନ୍ତୁ, ଭଗବାନ ଶଙ୍କରଙ୍କ ପରି ଜଣେ ମହାନ ତପସ୍ୱୀ, ମହାନ ତେଜସ୍ୱୀ ଏବଂ ଭଗବାନ ଶଙ୍କର ପ୍ରଳୟର କର୍ତ୍ତା, ନିଜେ ହେଉଛନ୍ତି ସଂହାର କର୍ତ୍ତା, ଆଜି ସିଏ ମଧ୍ୟ ଜଳନ୍ଧର ସହିତ ଘନଘୋର ଯୁଦ୍ଧ କରି ହାରିବେ। ଏହାର ମୂଳ ପଦାର୍ଥ କ'ଣ, କ'ଣ ପାଇଁ ଶଙ୍କର ହାରିବେ? ଛେଲ କରି ଟାରେ ଉତା ସୁବ୍ରତ, ଛେଲ କରି ଟାରେ ଉତା ସୁବ୍ରତ, ବିଧି ହରିହର ସୁର ସର୍ବ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀ ବୃନ୍ଦାବତୀର ଅପାର ସତୀତ୍ୱରେ ଆଜି ଜଳନ୍ଧରକୁ କେହି ପାରୁନାହାନ୍ତି, ଜଳନ୍ଧର କୌଣସି ପ୍ରକାର ହାରୁ ନାହିଁ। ୟାର ରୁଟ୍ ଖୋଜା ହେଲା, ମୂଳ ଖୋଜା ହେଲା, କେଉଁ ବଳରେ ବଳି ଆର ହେଇଛି, କହିଲେ ବ୍ରହ୍ମା ବର, କହିଲେ ନା, ବ୍ରହ୍ମା ତ ଅନେକ ରାକ୍ଷସକୁ ବର ଦେଇଛନ୍ତି, ବର ଦେଇଥିଲେ ହିରଣ୍ୟକଶ୍ୟପକୁ, କ'ଣ ବର ନେଇଥିଲେ, ଆରେ ଜଳନ୍ଧରଠୁ ଆହୁରି ଅଧିକା ବର ଦେଇଥିଲେ। ଦିନରେ ମରିବନି, ରାତିରେ ମରିବନି, ଘରେ ମରିବନି, ବାହାରେ ମରିବନି, କାହା ଦ୍ୱାରା ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, କେତେ, ଆରେ ବାର ମାସରେ ମରିବନି, ଏମିତିକା ବର କ'ଣ ଦେଇ ହୁଏ, ଯେଉଁ ବର ଭଗବାନ ବ୍ରହ୍ମଦେବ ଦେଇଥିଲେ, କିନ୍ତୁ ତାକୁ ମଧ୍ୟ ଖଣ୍ଡନ କରି ଭଗବାନ ବିଷ୍ଣୁ ମାରିଲେ। ତେବେ ଏ ବ୍ରହ୍ମବଚନକୁ ଖଣ୍ଡନ କରିପାରିନଥାନ୍ତେ ଭଗବାନ ବିଷ୍ଣୁ? କହିଲେ ନା,
ଯାର ମୂଳ କାରଣ ହେଉଛି ଏ ନିଜ ସ୍ତ୍ରୀର ବଳରେ ବଳିଆର ନିଜର ଧର୍ମପତ୍ନୀର ଯେଉଁ ସାତ୍ୱିକ ସତୀତ୍ୱ, ଏ ସତୀତ୍ୱର ପରାକାଷ୍ଠାରେ ଜଳନ୍ଧର ହାରୁ ନାହିଁ। परम सती असु राधे पनारी, परम सती असु राधे पनारी, तेही बलताहीन जीत ही पुरारी। श्री राम जय राम जय जय राम, श्री राम जय परम सती असुराधि पनारी। श्री रामचरित मानस रे संत तुलसी कलम करुचंदी कहले कौन पे मरुनी कहले परम सती असुराधि पनारी, परम सती असुराधि पनारी। समस्ते तो सती आउ जलंधर पत्नी वृंदावती होती परम सती, परम सती, परम सती। श्रोता बंधु माने ଆପଣମାନେ ଜାଣିବେ, ସ୍ୱାମୀ ଯଦି କିଛି ଅପକର୍ମ କରେ ସ୍ତ୍ରୀ, ଏବଂ ସ୍ତ୍ରୀ ଯଦି କିଛି ଅପକର୍ମ କରେ ସ୍ୱାମୀ ପାଆନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି ବୋଲି ସମସ୍ତଙ୍କର ଧାରଣା। କିନ୍ତୁ ୟା ନାଁ ହେଉଛି ଧର୍ମପତ୍ନୀ, ଇଏ ଧର୍ମ କାର୍ଯ୍ୟରେ ସହଯୋଗ କରେ, ସ୍ୱାମୀ କି ଧର୍ମ ପ୍ରଦାନ କରେ, ଧର୍ମର ବଳରେ ସ୍ୱାମୀ ବଳିଆର ହେଇ ଉଠେ। ତେଣୁ ଧର୍ମପତ୍ନୀ କି ଧର୍ମ କରିବା ପାଇଁ ସବୁବେଳେ ସୁଯୋଗ ଦେବା ଦରକାର, ତାକୁ ସବୁବେଳେ ଧର୍ମ କାର୍ଯ୍ୟରେ ପ୍ରବର୍ତ୍ତେଇବା ଦରକାର। ପତନାତ୍ ତ୍ରାୟତିତି ପତ୍ନୀ ହିଁ ସ୍ୱାମୀକୁ ଧର୍ମ ପତନରୁ ଯେ ରକ୍ଷା କରିଦିଏ, ସ୍ୱାମୀର ଯେତେବେଳେ ପତନ ଘଟେ ତାକୁ ଯେ ରକ୍ଷା କରେ ସେ ହେଉଛି ପତ୍ନୀ। ଜଳନ୍ଧରର ପତନ କେବେଠୁ ହେଇ ସାରନ୍ତାଣି, କିନ୍ତୁ ପତନରୁ ରକ୍ଷା କରିଦେଉଛି ପତ୍ନୀ ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ। ତେଣୁ ଏ ବୃନ୍ଦାବତୀର ବଳିଆର ସତୀତ୍ୱ ବଳରେ ଆଜି ଜିତୁଛନ୍ତି ଶ୍ରୀ ପୁରାରୀ, ଶ୍ରୀ ତ୍ରିପୁରାରୀ। ତେଣୁ ଏ କିଭଳି ଭାବରେ ଆଗକୁ କାର୍ଯ୍ୟକ୍ରମ ହେବ ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ଆସନ୍ତୁ ସମସ୍ତେ ସେଇ ମହାମନ୍ତ୍ରକୁ ଗାଇ ସମୟକୁ ସମାପ୍ତ କରିବା। ଶ୍ରୀ ହରି କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରି ରାମ ହରି ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରି, ହରେ ରାମ ହରେ ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। ହରେ କୃଷ୍ଣ, ହରେ କୃଷ୍ଣ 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 ହରି ହରି, ହରେ ରାମ ହରି ରାମ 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 ହରି ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।